ରାଜ୍ୟରେ କାଳିଆ ଛାତ୍ରବୃତ୍ତିରେ ଆସିଲା ଆଉ କିଛି ବଡ଼ ଖବର। କାଳିଆ ଯୋଜନାରେ ଥିବା ହିତାଧିକାରୀଙ୍କ ପିଲାଙ୍କୁ କାଳିଆ ଛାତ୍ରବୃତ୍ତି ମିଳିଥାଏ, ତେବେ ଏହି ଯୋଜନାରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା କିଛି ନୂଆ ଘୋଷଣା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଘରୋଇ କଲେଜ ପଢ଼ିଲେ ବି ମିଳିବ କାଳିଆ ଛାତ୍ରବୃତ୍ତି। ପିଜି ପିଏଚ୍ଡି ପାଠ୍ୟକ୍ରମରେ ବି ସାମିଲ। ରାଜ୍ୟର କ୍ଷମତାସୀନ ସରକାର ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବାକୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। 2019 ସାଧାରଣ ନିର୍ବାଚନରେ ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ହୋଇଥିବା କାଳିଆ ଯୋଜନାକୁ ଏବେ ବ୍ୟାପକ କରିଛନ୍ତି। କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ କାଳିଆ ଛାତ୍ରବୃତ୍ତି ସ୍କଲାରସିପ୍ ବୃଦ୍ଧି କରିଛନ୍ତି। ଏଣିକି କେବଳ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ନୁହେଁ, ବରଂ ଘରୋଇ ଶିକ୍ଷା ଅନୁଷ୍ଠାନରେ ପଢ଼ୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ ଏହି ଛାତ୍ରବୃତ୍ତି ପାଇବେ। ଏଣିକି 2 ବର୍ଷ ପିଜି ଓ 4 ବର୍ଷିଆ ପିଏଚ୍ଡି ପାଠ୍ୟକ୍ରମ ସମେତ ଏନ୍ଆଇଟି ଆଇଆଇଟି ଆଇଆଇଏମ୍ ଏମ୍ଏସ୍ ଆଇଆଇଆର୍ଆଇ ଆଦିରେ ପଢ଼ୁଥିବା ପିଲାମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇବେ, ଆବେଦନ କରିପାରିବେ। ରାଜ୍ୟରେ ଏବେ ପ୍ରାୟ 60 ଲକ୍ଷ ଚାଷୀ ପରିବାର କାଳିଆ ଯୋଜନାର ହିତାଧିକାରୀ ଭାବେ ସରକାରଙ୍କଠୁ ଆର୍ଥିକ ସହାୟତା ପାଉଛନ୍ତି। ତେବେ ମିଳୁଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ଚାଷୀ ପରିବାର ଅର୍ଥାତ୍ କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସ୍କଲାରସିପ୍ ଦେବା ପାଇଁ ଏହି ଯୋଜନାକୁ ବ୍ୟାପକ କରିଛନ୍ତି। ଏଣିକି କାଳିଆ ଛାତ୍ରବୃତ୍ତି ଉଭୟ ସରକାରୀ ଓ ଘରୋଇ ଶିକ୍ଷା ଅନୁଷ୍ଠାନ, କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ହିତାଧିକାରୀଙ୍କ ପରିବାରଙ୍କୁ ପିଲାଙ୍କୁ ମିଳିବା ପାରିବ। ଏହା ଛଡ଼ା କାଳିଆ ଛାତ୍ରବୃତ୍ତି ପାଇଁ ଏଣିକି ପ୍ରତିବର୍ଷ 2 ଥର ପୋର୍ଟାଲ ଖୋଲା ରହିବ। ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ଓ 2ୟ ଥର ନଭେମ୍ବରରୁ ଡିସେମ୍ବରରେ ପୋର୍ଟାଲ ଖୋଲା ରହିବ।